ମୂଳ ଲକ୍ଷ୍ୟ ହେଉଛି ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଯେହେତୁ ଆକ୍ସେପ୍ଟ କରିବା ପାଇଁ ସମୟ ଆସିଗଲାଣି, ଆଉ ତାକୁ ପିଲାମାନଙ୍କ ଭିତରେ କିଭଳି ଭାବରେ ତାକୁ ପିଲାଙ୍କୁ ଜଣେଇବା ଆଉ ଏହାର ବିଭିନ୍ନ ପ୍ରକାରର ଦିଗ ବିଷୟରେ ଆଲୋଚନା କରିବା ଏବଂ ବାହାରର ପ୍ରଫେସରମାନଙ୍କୁ ଡାକିଛୁ। ସେମାନେ ବି ତା ଉପରେ କିଛି ନିଜର ବକ୍ତବ୍ୟ ପ୍ରଦାନ କରିବେ, ନିଜର ଏକ୍ସପିରିଏନ୍ସ କହିବେ। ଆଉ ଏଠାରେ ବଡ଼ କଥା ହେଉଛି, ସବୁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ବି ଏଡ଼୍ ଡିପାର୍ଟମେଣ୍ଟର, ଆମର ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟର, ଯେଉଁଟାକି ଆମର ଯୋଡ଼ିଏ ଅଛି ଏଠି, ଗୋଟେ 2 ଇୟର୍ ବି ଏଡ଼୍ ଅଛି, ଗୋଟେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଅଛି। ଆଉ ସବୁ ପିଲାମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ସବୁଠାରୁ ଖୁସିର କଥା ହେଲା, 37ଟି ସନ୍ଦର୍ଭ ଆମେ ପାଇଛୁ ପିଲାମାନଙ୍କ ଦ୍ୱାରା ଲିଖିତ, ଆଉ ସେଗୁଡ଼ା ସବୁ ଏଠି ପାଠ କରାଯିବ ଆଉ ତାପରେ ଡିସ୍କସନ୍ ହେବ। ତେଣୁ ସେଇଟା ହେଉଛି ବହୁତ ବଡ଼ ଆଚିଭମେଣ୍ଟ, ପିଲାଙ୍କର ଇନଭଲଭମେଣ୍ଟ। ସବୁ ପାଠ ହାୟର ଏଜୁକେସନରେ ଆମେ ପିଲାଙ୍କର ଇନଭଲଭମେଣ୍ଟକୁ ଯେତେ ବଢ଼େଇ ପାରିବା, ସେତେ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆମର ଏଜୁକେସନ୍ ସିଷ୍ଟମକୁ ଡେଭଲପ୍ କରିପାରିବା ଆଉ ଏନ୍ ଇ ପି 2020କୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ଧନ୍ୟବାଦ। କ'ଣ କହିଛି? ମୁଁ doctor Subhasish Nanda, HOD, Teacher Education Department, ACS college, Puri. Sir, today ଯେଉଁ ରହୁଛି ଆମର ପ୍ରୋଗ୍ରାମ୍ ରହୁଛି ସେମିନାର, ଏଇ ଯେଉଁ ଏଜୁକେସନ୍ ଉପରେ ମୂଳ ଲକ୍ଷ୍ୟ କ'ଣ ରହିଛି ଏବଂ ଷ୍ଟୁଡେଣ୍ଟ ଏବଂ ଟିଚର ଉପରେ ଯେଉଁ ପ୍ରୋଗ୍ରାମ୍ ରହିଛି, କ'ଣ ରହିବ? ତ ମୁଖ୍ୟତଃ ଟିଚର ଏଜୁକେସନ୍ କୋର୍ସ, ଯେଉଁଥିରେ ତା ଅଣ୍ଡରରେ ଦୁଇ ପ୍ରକାରର ବି ଏଡ଼୍ କୋର୍ସ ଆମେ ଏଇଠି ଦେଉଛେ, ତାର ଲକ୍ଷ୍ୟ ହେଉଛି ଉଚ୍ଚ କୋଟିର, ଉଚ୍ଚ ମାନର ଟ୍ରେଣ୍ଡ ଟିଚର ବାହାର କରିବା। ତ 2020ରେ ଏନ୍ ଇ ପି 2020 ଆସିଛି, ତା ଦ୍ୱାରା ସବୁ ଶିକ୍ଷାର ସବୁ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। ତ ଆମେ ଭଲ ଭାବରେ ଏଇଟା ବୁଝିପାରୁଛେ ଯେ ଶିକ୍ଷା କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେଲେ ସେଇ ଉଚ୍ଚ କୋଟିର ଶିକ୍ଷକ ଦରକାର। ତେଣୁ ଆଜିର ଯେ ସେମିନାର ଅର୍ଗାନାଇଜ କରାଯାଇଛି, ସେଥିପାଇଁ ଆମର ଫୋକସ୍ ରହୁଛି ଯେ କେମିତି ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ଓଡ଼ିଶା, ଓଡ଼ିଶା ବାହାରର ଯେଉଁମାନେ ଏକ୍ସପିରିଏନ୍ସଡ ଟିଚର ପ୍ରଫେସର୍ସ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ଟ କରିବେ। ସେମାନେ ଆମ ଷ୍ଟୁଡେଣ୍ଟମାନଙ୍କୁ ଇଣ୍ଟରାକ୍ଟ, ବି ଏଡ୍ ଷ୍ଟୁଡେଣ୍ଟମାନଙ୍କୁ ଇଣ୍ଟରାକ୍ଟ କରି ବୁଝେଇବେ ଯେ ହଁ, ଏନ୍ଇପିର କ'ଣ ସବୁ କୋର୍ ଭ୍ୟାଲ୍ୟୁଜ୍ ଅଛି, କାହା ଉପରେ ଆମକୁ ଫଙ୍କସନ୍ କରିବାର ଅଛି। କାରଣ ଆଜିର ଯେଉଁମାନେ ବି ଏଡ୍ରେ ଅଛନ୍ତି ଷ୍ଟୁଡେଣ୍ଟ, ସେଇମାନେ ହିଁ 2-3 ବର୍ଷ, 5 ବର୍ଷ ଭିତରେ ଆସିଯିବେ ଶିକ୍ଷକତା କ୍ଷେତ୍ରକୁ। ତ ଏମାନଙ୍କ ପାଇଁ ଆମକୁ କୋର୍ସ ଷ୍ଟ୍ରକ୍ଚର ବାହାରେ, ସିଲେବସ୍ ବାହାରେ ବହୁତ ଜରୁରୀ କି ଏମାନେ ଅପଡେଟେଡ୍ ରହନ୍ତୁ, କ'ଣ କ'ଣ ଚେଞ୍ଜ ହେଉଛି ଏନ୍ଇପି 2020 ଦ୍ୱାରା। ସେଇଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ସେମିନାର ଆୟୋଜନ କରିବାର। କ'ଣ କହିଛି? ମୁଁ doctor Sumanta Kumar Panda, Assistant Professor in Education Study, Department of Teacher Education, Samanta Chandrashekhar autonomous college, ପୁରୀର ଶିକ୍ଷକ ଅଟେ ଏବଂ ଏଠାରେ ମୁଁ ଏକ ବର୍ଷ ଧରି କାର୍ଯ୍ୟରତ ଅଛି। ସାର୍, କ'ଣ କହିବା, ଯେଉଁ ଆଜିର 2 ଦିନ କାର୍ଯ୍ୟକ୍ରମ ରହିଛି, ସେମିନାର ରହିଛି, ପିଲା ଏବଂ ଏଜୁକେସନ୍ ଉପରେ ଡିପାର୍ଟମେଣ୍ଟ ରହିଛି, ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? ଏଜୁକେସନ୍ ଉପରେ ଯେଉଁ ଶିକ୍ଷା ଦିଆଯାଉଛି, କିଭଳି ଭାବରେ ପ୍ରେଜେଣ୍ଟ କରିବା ପିଲାମାନଙ୍କୁ ନେଇ? ଏଇ ଯେଉଁ ଆମେ 2 ଦିନ ଧରି ନ୍ୟାସନାଲ୍ ସେମିନାର ଅର୍ଗାନାଇଜ୍ କରିଛୁ, ଏଇ ନ୍ୟାସନାଲ୍ ସେମିନାରର ମୂଳ ମନ୍ତ୍ର ହେଉଛି ପିଲାଙ୍କର ଜ୍ଞାନର ବିକାଶ ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର କୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ଗୋଟେ ଶିକ୍ଷାର ଗୋଟେ ନୂଆ ପରିବର୍ତ୍ତନ ଆଣିବା, ଯେଉଁଥିରେ ବ୍ୟକ୍ତିର ଏବଂ ସମାଜର ଉନ୍ନତି ହୋଇପାରିବ। ଶ୍ରୀ ଉତ୍ତମ କୁମାର ବେହେରା, Assistant Professor in Teacher Education Department। ଆଜି ଆମର ବହୁତ ବଡ଼ ସେମିନାର ଥିଲା, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ ସେମିନାର। ସେଟା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଉପରେ, ଯେଉଁଟାକି ପ୍ରଥମେ ସେଟା ଆମର କେ କସ୍ତୁରୀରଙ୍ଗନ ତାଙ୍କ କମିଟି ଅନୁସାରେ ପ୍ରଥମେ ପିଲାଗୁଡ଼ିକୁ କେମିତି ଆମେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା ଏବଂ ସୋସାଇଟିର ଇମ୍ପ୍ରୁଭମେଣ୍ଟ ପାଇଁ ଟିଚର ମୂଳଦୁଆ ହେବା ଦରକାର ଏବଂ ଟିଚର କେଉଁ ପ୍ରକାର ଉପାୟରେ, ବିଭିନ୍ନ ପ୍ରକାର ମେଥଡ଼ ବା ବିଭିନ୍ନ ପ୍ରକାର ହେଉଛି ଆପ୍ରୋଚ୍ ଗୁଡ଼ିକ ଆପ୍ଲାଏ କଲା ପରେ ପିଲାଗୁଡ଼ିକ କେମିତି ଭାବରେ ସେମାନଙ୍କର 360 ଡିଗ୍ରୀ ଫୋବିଆ ଦୂର ହେବ, ସେଇ ଉପଲକ୍ଷେ ଆମର ଏଇ ସେମିନାର ଥିଲା। ଏବଂ ପ୍ରତ୍ୟେକ ପିଲାଗୁଡ଼ିକ ଭଲ ଏଜୁକେସନ୍ ଗ୍ରହଣ କରିପାରିବେ ଏବଂ ସେମାନେ ଦୈନନ୍ଦିନ ଜୀବନରେ କେମିତି ଭାବରେ ପିଲାମାନଙ୍କ ସହିତ ମିଶିକି ସୋସାଇଟିର ନୂଆ କ୍ରିଏସନ୍ କରିବେ ଏବଂ ସେମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏଇଟା ଆମର ମୂଳ ମନ୍ତ୍ର ଥିଲା। ତେଣୁ ଆଜି ସେମିନାର ଆମର ସକ୍ସେସ୍ ହେବ ଏବଂ ସମସ୍ତେ, ସବୁ ପିଲାଗୁଡ଼ିକ ମଧ୍ୟ ଭଲ ଭାବରେ ଶୁଣିଛନ୍ତି, ଜାଣିଛନ୍ତି ଏବଂ ସେଇଟା ସମାଜରେ ନିହାତି ଭାବରେ ଦିଗ୍ଦର୍ଶନ ଦେବ ବୋଲି ଏଇଟା ଆମର ଆଶା ଏବଂ ବିଶ୍ୱାସ ଅଛି। Thank you.